ସାଙ୍ଗମାନେ, କାହିଁକି ମୁଁ ଦେଶୀ ଚୂଡ଼ାରେ ଚୂଡ଼ା କଦମ୍ବା କଲି, ଆପଣମାନଙ୍କୁ କହୁଛି। ଯେହେତୁ ଆମର ଚାଷୀ ଘର, ଆମ ଘରେ ସବୁବେଳେ ଧାନ ଆଭେଲେବୁଲ୍, ଆମେ କାହିଁକି ବଜାରରୁ କିଣା ଚୂଡ଼ା ଖାଇବୁ? ସେଥିପାଇଁ ଆମେ ସବୁବେଳେ ଚୂଡ଼ା ଧାନ ନିଜେ ଘରେ ପକାଇ ମିଲରେ ଫେସିକି ଆଣିଥାଉ। ଆଉ ତାକୁ ଭଲସେ ମୁଁ ଚଲେଇ ଦେଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେତେବେଳେ ଯେମିତି ବଡ଼ ଗେଟା ରହିଲେ ସେଇଟା ହାର୍ଡ଼ ହେଇଯିବ। ସେଥିପାଇଁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ମୋର ରେଡ଼ି ହେଇଗଲା ଚୂଡ଼ା, ପ୍ରସ୍ତୁତ ହେଇଗଲା ଏବେ ଚୂଡ଼ା ଗୁଣ୍ଡ। ଆଉ ଚୂଡ଼ା ଗୁଣ୍ଡରେ କ'ଣ କ'ଣ ଆଡ଼୍ କରିବି, ଆପଣମାନଙ୍କୁ ନିହାତି ଭାବେ କହିବି। ସେଥିରେ ଆଡ଼୍ କରିବି ପ୍ରଥମେ ମୁଁ ଛେନା। ଆପଣମାନେ ଜାଣିଥିବେ, ଆମର ଗଉଡ଼ ଘର ଯେହେତୁ ଛେନା ରାବିଡ଼ି ଆଭେଲେବୁଲ୍। ତାପରେ ରାବିଡ଼ି ଆସିଗଲା, ତାପରେ ହେଉଛି ପାଟକପରା କଦଳୀ, ସେଥିରେ କାଜୁ, ଗୁଜୁରାତି, ଅଳେଇଚ ସବୁକିଛି ମୁଁ ଆଡ଼୍ କରିବି। ଆପଣମାନେ ଦେଖିପାରୁଥିବେ, ସବୁକିଛି ରେଡ଼ି ହେଇଯାଇଛି। ଆଉ ସେଥିରେ ମୁଁ ଆଡ଼୍ କରିବି ନିହାତି ଭାବେ। ଏହାକୁ ଆପଣ ଘରେ ବନେଇକି ଖାଇପାରିବେ ସକାଳ ଜଳଖିଆରେ, ରେଡ଼ି ଲାଗିବ। ଏଥିରେ ଡାଲମା ଆଡ଼୍ କରିକି ଖାଇପାରିବେ। ସେଥିରେ ମୁଁ ଭଲ ଭାବରେ ରାବିଡ଼ି ମିଶାଇଥିଲି। ଯେହେତୁ ମାନେ ଆପଣ ଯେତିକି ଚୂଡ଼ା ପକାଇବେ, ସେତିକି କ୍ୱାଣ୍ଟିଟିର ରାବିଡ଼ି, ଛେନା ପକାଇବେ। କାହିଁକିନା ଅଧିକ ପକାଇଲେ ସେଇଟା ଭଲ ଲାଗିବନି। ଯେତିକି ଆବଶ୍ୟକତା ସେତିକି ପକାଇଦେବେ। ଦେଖିପାରୁଥିବେ, ମୁଁ ପକାଇଦେଲି। ତାପରେ ପାଟକପରା କଦଳୀ ପକାଇଦେଲି। ତାପରେ କାଜୁ ଟିକେ, କାଜୁ, ଗୁଜୁରାତି ସବୁ, ଅଳେଇଚ, ଲବଙ୍ଗ ସବୁ ପକାଇ ସାରିଲା ପରେ ତାକୁ ଭଲସେ ମୁଁ ଚକଟି ଲଗେଇଲି। କାହିଁକିନା ଭଲସେ ଚକଟି ନେଲେ ସେଇଟା ଚୂଡ଼ା ଗରା ଗେଟା ହେଇଯିବ। ଆପଣ ଯଦି ସେଥିରେ କିଛି ବି ପାଣି ଆଡ଼୍ କରିପାରିବେ, କାହିଁକିନା ଚୂଡ଼ା ଗରା ହାର୍ଡ଼ ହେଇଯିବ। ରାବିଡ଼ି ଯେହେତୁ ବହଳିଆ, ଚୂଡ଼ା ବହଳିଆ, ସେତେବେଳେ ଆପଣ କିଛି ପାଣି ବି ଆଡ଼୍ କରିପାରିବେ। ଆଉ ଭଲସେ ମୁଁ ଚକଟି ଦେଇଥିଲି। ଭଲସେ ଚକଟିବେ, କାହିଁକିନା ସେଇଟା ମେଲ୍ଟ ହେବା ଦରକାର, ନହେଲେ ଗେଟା ରହିଗଲେ ସେଥିରେ କିଛି ପ୍ରୋବ୍ଲେମ୍ ହେବ। ଦେଖିପାରୁଥିବେ, ମୁଁ ଭଲସେ ଚକଟି ଦେଲି। ତାପରେ ଚିନି ଲାଷ୍ଟକୁ ଚକଟି ସାରିଲା ପରେ ଆଡ଼୍ କରିକି ଆଉ ଟିକେ ଚକଟି ଦେବେ। ସେଥିରେ ମୁଁ ତାକୁ ଗୋଟେ ଜାଗା ଦେହରେ ତାକୁ ବାଡ଼େଇକି ଛକିଦେଲି, କାହିଁକିନା ଏଥିରେ ପୁରା କେକ୍ ଟାଇପ୍ର ହେବ, ଆପଣ କାଟିକି ଖାଇପାରିବେ। ଆପଣ ନିହାତି ଭାବେ ଦେଖିବେ, ଆପଣ ବାର୍ଥଡ଼େ କେକ୍ କିଣିକି ଖାଉଛନ୍ତି, ୟାକୁ କରିକି ଆପଣ ନିହାତି ଭାବେ ଖାଇବେ। ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ଜିନିଷ। ଦେଖିପାରୁଥିବେ, ମୁଁ ସଜେଇଦେଲି। ତାପରେ ଚେରି କୋଳି ଗୁଡ଼ାକ, ତାପରେ କାଜୁ, ଏହାପରେ ସଜେଇକି ବଢ଼ିଆ ଭାବରେ ଆପଣ ବାର୍ଥଡ଼େ କେକ୍ଠୁ ଆହୁରି କାଟିଦେବ ଆକୁ। ଆପଣ ନିହାତି ଭାବେ ହେଲ୍ଦି ଖାଦ୍ୟ। ବାର୍ଥଡ଼େ କେକ୍ର ପ୍ରାୟତଃ ରହୁଛି କ'ଣ ନା ପାଉରୁଟି ରହୁଛି, କେମିକାଲ ରହୁଛି, କିନ୍ତୁ ଏଇଟା ନ୍ୟାଚୁରାଲ୍ ଜିନିଷ। ଆପଣ ଘରେ କରିକି ନିହାତି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଦେହ ପାଇଁ ହେଲ୍ଦି ରହିବ। ରହିଲି, ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଆପଣ ଏମିତି କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର କରିଦେବେ।